ଆଉ ତଦନ୍ତ ସମୟରେ ସେ ବୃଦ୍ଧ ବ୍ୟକ୍ତି ହାତରୁ ଲକେଟଟା ସିଜ୍ କରିଛି। ସାର୍ ମୁଁ ତ କେବଳ ପ୍ରମାଣକୁ ଅପେକ୍ଷା କରିଛି। Who is the bloody murderer? I am sure and certain, sir. ମୋ ଭାଇର କିଛି ଦୋଷ ନାହିଁ। ସବୁ ଦୋଷ ସେଇ ଚହଳି ବାବୁର। ସେଇ ମୋ ଭାଇ ଭିତରେ ଧୋକା ଦେଇଛି ମିଛ କଥା। Yes, sir, beautiful, fine, ଚମତ୍କାର। ଇନ୍ସପେକ୍ଟର, ତମ ମାମୁର ପରିଚୟ ନେଇ ଏଠି ମୁଁ କିଛି କହିବାକୁ ଆସିନି, କାରଣ ତମେ ଏବେ ପୋଲିସ ଡ୍ୟୁଟିରେ ଅଛ। ଆରେ ଆସାମୀକି ଆରେଷ୍ଟ କରିବା ପାଇଁ ତମେ ଆଉ ପ୍ରମାଣ କ'ଣ ଖୋଜୁଛ? ପ୍ରମାଣ ପରା ଡିଏସ୍ପି ସାହେବଙ୍କ ହ୍ୱାଟ୍ସଆପ୍ରେ ଅଛି।